ହ୍ୟାଲୋ ପିଲାମାନେ, ତ ଆଉ ଗୋଟେ ଭିଡ଼ିଓକୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସ ଖେଳ ଭାଗ 1ର ପାଠ ନମ୍ବର 10। ତ ପାଠ ନମ୍ବର 10ରେ କ'ଣ ରହିଛି ନା ରହିଛି ଉଇ। ତ ଆଜି ଆମେ ପଢ଼ିବା ଉଇ। ତାହେଲେ ଗୀତଟିକୁ ପଢ଼ିଦେବା। ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। ତ ପିଲାମାନେ, ଗୀତଟିକି ଆମେ ଆଉ ଥରେ ବୋଲିବା। ତ ଚାଲ ସମସ୍ତେ ଷ୍ଟାର୍ଟ କରିବା। ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। ତ ପିଲାମାନେ, ଆମେ ଗୀତଟିକୁ ବୋଲି ସାରିବା ପରେ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଚାଲନ୍ତୁ ଅଭ୍ୟାସ କାର୍ଯ୍ୟ କରିବା। ତ 1 ନମ୍ବର କ'ଣ ଦେଇଛି ଦେଖିବା। 1 ନମ୍ବର ଦେଇଛି ଛବି ଦେଖି ପଢିବା। ତ ପିଲାମାନେ, ଆମେ ଛବି ଦେଖି ପଢିବା। ତ ଇଏ ହେଉଛି ଇଟା, ଇଏ ହେଉଛି ଉଇ, ଇଏ ହେଉଛି କାଉ, ଇଏ ହେଉଛି ଲାଉ, ଇଏ ହେଉଛି ଘର, ଇଏ ହେଉଛି ଖଟ, ଇଏ ହେଉଛି ଆଖି, ଇଏ ହେଉଛି ଘଡ଼ି, ଇଏ ହେଉଛି ଘଣ୍ଟି। ତାପରେ 2 ନମ୍ବର, 2 ନମ୍ବର ଦେଇଛି ହର୍ଷଇକୁ ହର୍ଷଇ ସହିତ ଯୋଡ଼ିବା। ଯେମିତି ଏଠି ଅଛି ଛାଇ, ଲାଷ୍ଟକୁ ରହିଛି ହର୍ଷଇ ଏବଂ ଏଠି ଅଛି ଭାଇ, ତ ହର୍ଷଇକୁ ଯୋଡ଼ିବା। ତାପରେ ଲଇ, ପଇତା, ଖଇ, ମଇ, ଯାଇ, ରାଇତା, ବାଇ, ଘାଇ। ଯେଉଁ ସବୁ ଶବ୍ଦର ଲାଷ୍ଟରେ ହର୍ଷଇକାର ଅଛି, ତ ହର୍ଷଇକୁ ହର୍ଷଇ ଯୋଡ଼ିବା। ତ ଯେଉଁ ସବୁ ଶବ୍ଦର ଶେଷ ଅକ୍ଷର ହର୍ଷଇ, ସେଇ ଅକ୍ଷରକୁ ସେହି ଅକ୍ଷର ସହିତ ଯୋଡ଼ିବା। ଯେମିତିକି ଛାଇ, ଭାଇ ଯୋଡ଼ିବା। ତାପରେ ଲଇ, ପଇତା, ଯେମିତି ହର୍ଷଇ, ହର୍ଷଇକୁ ଯୋଡ଼ିବା। ତ ସେହିପରି 2 ନମ୍ବରଟି କରିବା। 3 ନମ୍ବର କ, ଛତା ଉପରେ ଥିବା ବିନ୍ଦୁ ଯୋଡ଼ି ଯେଉଁ ଅକ୍ଷର ପାଇଲ କହ। ଛତା ଉପରେ କେଉଁ ଅକ୍ଷର ରହିଛି? ବିନ୍ଦୁ ଯୋଡ଼ିଲା ପରେ ଆମେ ପାଇଲୁ ହର୍ଷଉ। ତାପରେ ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ିବା। ତ ଆମେ ଯୋଉ ବିନ୍ଦୁ ଯୋଡ଼ି ଯୋଉ ହର୍ଷଉ ପାଇଲେ, ତ ସେଇ ହର୍ଷଉ ସହିତ ଆମେ ତଳ ଅକ୍ଷର ଗୁଡ଼ିକୁ ତା ସହ ଯୋଡ଼ିକି ପଢିବା। ଯେମିତିକି ଏଠାରେ କ ଅଛି ଏବଂ ହର୍ଷଉ ଲଗେଇବା। ହର୍ଷଉ ଲଗେଇକି ପଢିଲେ ହବ କଉ। ତ ସେହିପରି କରାକରେ କା ଅଛି ଏବଂ ହର୍ଷଉକୁ ଲଗେଇବା, ହବ କାଉ। ସେମିତି ଖରାକରେ ଖା ଅଛି, ହର୍ଷଉ ଲଗେଇବା, ହବ ଖାଉ। ସେପରି ଆ ଅଛି ଏବଂ ହର୍ଷଉ ଲଗେଇବ, ହବ ଆଉ। ତାପରେ ଲରାକରେ ଲା ଅଛି ଏବଂ ହର୍ଷଉ ଲଗେଇଲେ ହବ ଲାଉ। ତ ସେପରି ଦରାକରେ ଦା ଅଛି ଏବଂ ହର୍ଷଉ ଲଗେଇଲେ ହବ ଦାଉ। ତାପରେ 3 ନମ୍ବର ଖ, ଖ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢାଇବା। ମାନେ ଖ ଅକ୍ଷର ଯେଉଁଠାରେ ଅଛି, ସେଇଠାରେ ମୂଷା ଲାଞ୍ଜକୁ ନେଇକି ବଢାଇବା ହେଲା। ଯେପରିକି ଖଟ, ଖ ଅଛି, ଖଇ, ଖଳା, ଖତ, ଖଟା, ଏହି ସବୁକୁ ମୂଷା ଲାଞ୍ଜକୁ ବଢାଇବା। 4 ନମ୍ବର, 4 ନମ୍ବର ଦେଇଛି ବିନ୍ଦୁ ଯୋଡ଼ିବା, ଯେଉଁ ଅକ୍ଷର ପାଇବା ତାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ତ ବିନ୍ଦୁ ଯୋଡ଼ିକି ଆମେ ପାଇଲେ ଘ, ସେ ଘକୁ ଆମେ ଯୋଡ଼ିବା। ଯେପରିକି ଘଟ, ଘ ଅଛି, ଘନ, ଘ ଅଛି, ଘାଇ, ଘ ଅଛି, ଘର, ଘ ଅଛି। ତାପରେ ଦେଇଛି 5 ନମ୍ବର, ତଳେ ଥିବା ଛବି ଗୁଡ଼ିକର ନାମ କ'ଣ କହିବା। ତ ପିଲାମାନେ, ଇଏ ହେଉଛି ଘର, ଇଏ ହେଉଛି ଘଣ୍ଟି, ଇଏ ହେଉଛି ଘଣ୍ଟା। ତାପରେ 6 ନମ୍ବର, 6 ନମ୍ବର ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢିବା। ପିଲାମାନେ, 6 ନମ୍ବର ଦେଇଛି ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢିବା। ଯେମିତିକି ଟା, ଖ, ଅସଜଡ଼ା ଅସଜଡ଼ା ହୋଇ ରହିଛି, ତାକୁ ଆମେ ସଜାଡ଼ିକି ପଢିବା। କ'ଣ ହବ ନା ଖ ଟା। ସେପରି ଅଛି ଟ ବା, ତାକୁ ସଜାଡ଼ିକି ପଢିବା। ସଜାଡ଼ିକି ପଢିଲେ ହେଉଛି ବା ଟ। ସେପରି ଘ ବା, ତ ତାକୁ ସଜାଡ଼ିକି ପଢିଲେ ହବ ବାଘ। ଖୁ ଆ, ତାକୁ ସଜାଡ଼ିକି ପଢିଲେ ହବ ଆ ଖୁ। ତାପରେ ଟା ଇ, ତାକୁ ସଜାଡ଼ିକି ପଢିଲେ ହବ ଇଟା। ତାପରେ ତା ଇ ପ, ତାକୁ ସଜାଡ଼ିକି ପଢିଲେ ହବ ପଇତା। 7 ନମ୍ବର ଦେଇଛି ଆସ ପଢିବା। ତ ଆସ ପଢିବା। କାଉରା ବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳପାତି ଆ ଆ। 8 ନମ୍ବର, 8 ନମ୍ବର ଅଛି ଅକ୍ଷର ଲଗାଇ ପଢିବା। ଏଠାରେ ଲ ଅଛି, ଏଠି ଜରାକରେ ଯା, ଯା ଲଗେଇ ପଢିବା, ହବ ଜାଲ। ସେହିପରି ଏଠି ର ଅଛି, ଏଠାରେ ଘ ଲଗେଇବା, ହେବ ଘର। 9 ନମ୍ବର କ, ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା। ତ ଏଇ ଗୋଲରେ କିଏ କିଏ ରହିଛନ୍ତି? ଗାଈ, କୁକୁର, ବିରାଡ଼ି ଏବଂ ପାରା। ତ ଏମାନଙ୍କ ମଧ୍ୟରୁ କିଏ ଅଲଗା ନା ପାରା ଅଲଗା। ସେପରି ଏଠାରେ କିଏ ଅଲଗା ଦେଖିବା। କାଉ, ପିମ୍ପୁଡ଼ି, ଶୁଆ, ପାରା। ତ ଏଠାରେ କିଏ ଅଲଗା ନା ପିମ୍ପୁଡ଼ି। ସେପରି ଦେଇଛି ବାଘ, ହାତୀ, ଗାଈ, ସିଂହ। ଏଠାରେ କିଏ ଅଲଗା? ଏଠାରେ ଗାଈ, ଏଠାରେ ଗାଈ ହେଉଛି ଅଲଗା। ତ ସେହିପରି ଏଠାରେ ଦେଇଛି ବିରୁଡ଼ି, ମଶା, ଝିଣ୍ଟିକା ଏବଂ ମୂଷା। ତ ଏଠାରେ କିଏ ଅଲଗା ନା ମୂଷା ଅଲଗା। ତାପରେ 9 ନମ୍ବର ଖ, 9 ନମ୍ବର ଖ ଦେଇଛି କେଉଁ ପଶୁ ପକ୍ଷୀକୁ ଆମେ ଘରେ ପାଳୁ। ତ ଆମେ କୁକୁରକୁ ଘରେ ପାଳୁ, ବିରାଡ଼ିକି ଘରେ ପାଳୁ, ଗାଈକି ବି ଘରେ ପାଳୁ, ଶୁଆକୁ ଘରେ ପାଳୁ। 10 ନମ୍ବର କ, ଗାଈ କେଉଁଠି ରହେ? ଗାଈ ତାର ଦେହକୁ କିପରି ସଫା କରେ? ଆସ ଜାଣିବା କିଏ କେଉଁଠି ରହେ ଓ କିପରି ତା ଦେହକୁ ସଫା କରେ। କୁକୁର କେଉଁଠି ରୁହେ? କୁକୁର ଘରେ ରୁହେ। ତା ଦେହକୁ ସେ କିପରି ସଫା ରଖେ? ଦାନ୍ତରେ ବା ନଖରେ। ତାପରେ ବିରାଡ଼ି, ବିରାଡ଼ି ମଧ୍ୟ ଘରେ ରୁହେ ଏବଂ ପାଟି ବା ଜିଭରେ ସେ ନିଜ ଦେହକୁ ସଫା ରଖେ। ତାପରେ ହାତୀ, ହାତୀ ରୁହେ ଜଙ୍ଗଲରେ। ହାତୀ ନିଜ ଦେହକୁ କିପରି ସଫା ରଖେ? ଶୁଣ୍ଢରେ ବା ଲାଙ୍ଗୁଡ଼ରେ ନିଜ ଦେହକୁ ସଫା ରଖେ। ତାପରେ ଶୁଆ, ଶୁଆ ରହେ ଗଛରେ। ଶୁଆ ନିଜ ଥଣ୍ଟରେ ବା ଝାଡ଼ିଝୁଡ଼ି ହୋଇ ନିଜ ଦେହକୁ ସଫା ରଖେ। ତାପରେ ଖ, 10 ନମ୍ବର ଖ, ତୁମେ ସକାଳୁ ଉଠି କି କି କାମ କର? ସକାଳୁ ଉଠୁ ପ୍ରଥମେ ମୁହଁ ଧୋଉ, ବ୍ରଶ କରୁ, ଗାଧେଇ ଥାଉ ଇତ୍ୟାଦି। 10 ନମ୍ବର ଗ, ଠିକ କାମ ପାଖରେ ଠିକ ଚିହ୍ନ ଓ ଭୁଲ କାମ ପାଖରେ ଭୁଲ ଚିହ୍ନ ଦେବା। ସକାଳୁ ଉଠି ଆଖି ମୁହଁ ଧୋଇବା, ଠିକ କାମ ଠିକ ଚିହ୍ନ ଦେବା। ଖାଇବା ଆଗରୁ ହାତ ଧୋଇବା ନାହିଁ, ଏଇଟା ହେଉଛି ଭୁଲ କାମ, ତ ଭୁଲ ଚିହ୍ନ ଦେବା। ସକାଳୁ ଦାନ୍ତ ଘଷିବା, ଏଇଟା ହେଉଛି ଠିକ କାମ ଏବଂ ଠିକ ଚିହ୍ନ ଦେବା। ଗରମ ଖାଦ୍ୟ ଖାଇବା, ଏଇଟା ହେଉଛି ଠିକ କାମ, ତ ଏଠାରେ ଠିକ ଚିହ୍ନ ଦେବା। ବାସି ଖାଦ୍ୟ ଖାଇବା, ଏଇଟା ହେଉଛି ଭୁଲ କାମ, ତ ଭୁଲ ଚିହ୍ନ ଦେବା। ମାଛି ବସା ଖାଦ୍ୟ ଖାଇବା, ଏଇଟା ହେଉଛି ଭୁଲ କାମ, ତ ଭୁଲ ଚିହ୍ନ ଦେବା। ଚପଲ ପିନ୍ଧି ପାଇଖାନା ଯିବା, ଏଇଟା ହେଉଛି ଠିକ କାମ, ତ ଠିକ ଚିହ୍ନ ଦେବା। 11 ନମ୍ବର ଅଛି ଦେଖିବା ଓ ଲେଖିବା। ତ ପ୍ରଥମ ଅଛି ଡାଲା, ତ ଏଠି ଲେଖିଲେ ଡ ଲେଖିଲେ ଏଇଟା ହବ ଡବା। ସେହିପରି ଏଠାରେ ଅଛି ଶଗଡ଼, ଏଠାରେ ଏଠାରେ ଡ ଲେଖିଲେ ହବ ପଇଡ଼, ଏଠାରେ ଡ ଲେଖିବା। ତାପରେ ଜାଲ, ତାପରେ ଏଠାରେ ଲେଖା ହବ ଜ, ଜ ଲେଖିଲେ ହବ ଜଟ। ସେହିପରି ଏଠାରେ ଅଛି ଓଧ, ଏଠାରେ ଧ ଲେଖିଲେ ହବ ଗଧ। 12 ନମ୍ବର ପଢିବା। କାଇ, ଯାଇ, ଲାଉ, କାଉ, ଖାର, ଖାଲ, ଘନ, ଘର, ଚୈତ, ରଇତ, ଭାଉଜ, ମଉଜ, ପରଖ, ଅରଖ। କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। 13 ନମ୍ବର ଦେଇଛି ବିନ୍ଦୁ ଯୋଡ଼ିବା। ତ ଏଠାରେ ଯୋଉ ବିନ୍ଦୁରେ ଯୋଉ କାଉ ଚିତ୍ର ରହିଛି ତାକୁ ଯୋଡ଼ି ଯୋଡ଼ି ଆମେ କାଉର ଚିତ୍ର କରିବା ଏବଂ ବଗର ଚିତ୍ର ମଧ୍ୟ ବିନ୍ଦୁ ସାହାଯ୍ୟରେ ଯୋଡ଼ି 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 କରିବା। ତାପରେ 14 ନମ୍ବର କ, 14 ନମ୍ବର କ ଦେଇଛି ଆସ ଆମେ ପଢିବା। ଯେପରି 3 1 4 ସେହିପରି 7 ମିଶାଣ 2 ସମାନ ହେବ 9, ତ 9କୁ ଗାର ଆଣିବା। ତାପରେ 1 ମିଶାଣ 1 ସମାନ 2, ତ 2କୁ ଗାର ଆଣିବା। 2 ମିଶାଣ 2 ସମାନ 4, ତ 4କୁ ଗାର ଆଣିବା। 4 ମିଶାଣ 1 5, ତ 5କୁ ଗାର ଆଣିବା। 5 ମିଶାଣ 1 6, ତ 6କୁ ଗାର ଆଣିବା। 3 ମିଶାଣ 2, ତ 5କୁ 5, 5କୁ ଗାର ଆଣିବା। ସେପରି 4 ମିଶାଣ 2 6, ତ 6କୁ ଗାର ଆଣିବା। 5 ମିଶାଣ 4 9, ତ 9କୁ ଗାର ଆଣିବା। फिर 1 ମିଶାଣ 1 2, ତ 2କୁ ଗାର ଆଣିବା। ଖ, ଉପର ଉଇ ଛବି ଗୁଡ଼ିକୁ ଗଣିବା। ଉଇ କେତୋଟି, ଉଇର ଛବି କେତୋଟି ରହିଛି ନା ଉଇ ରହିଛି 10ଟି ଛବି। କେତେ କେତେ ମିଶାଇଲେ 9 ହେବ? 5ରେ 4 ମିଶାଇଲେ 9 ହେବ ଏବଂ 7ରେ 2 ମିଶାଇଲେ 9 ହେବ।